ଯାକବ ଉଦ୍ଦେଶ୍ୟରେ ଉଚ୍ଚ ସ୍ୱରରେ ଆନନ୍ଦ ଗାନ କୀର୍ତ୍ତନ କର। ଜାତି ସମୂହର ଅଧିପତି ଉଦ୍ଦେଶ୍ୟରେ ଚିତ୍କାର ଶବ୍ଦ ଉଠାଅ। ସ୍ୱଜନ ଇସ୍ରାଏଲ ଅବଶିଷ୍ଟାଂଶକୁ ପ୍ରଭୁ ଉଦ୍ଧାର କରିଅଛନ୍ତି, ଏପରି କହି ବିଜ୍ଞାପନ ତଥା ସ୍ତୁତି ଗାନ କର। ମୁଁ ସେମାନଙ୍କୁ ଉତ୍ତର ଦିଗରୁ ଫେରାଇ ଆଣିବି, ପୃଥିବୀର ସୁଦୂରସ୍ଥ ସୀମା ସହର ସରହଦଠାରୁ ମୁଁ ସେମାନଙ୍କୁ ଏକତ୍ରିତ କରିବି। ସେମାନଙ୍କ ମଧ୍ୟରେ ଅନ୍ଧ, ଛଟା, ଗର୍ଭବତୀ, ପ୍ରସବ ବେଦନାଗ୍ରସ୍ତ ନାରୀ ପ୍ରଭୃତି ମଧ୍ୟ ଦେଖାଯିବେ। ସେମାନଙ୍କର ଏକ ବିରାଟ ଦଳ ଏଠାକୁ ଫେରି ଆସିବେ। ବିଳାପ ପୂର୍ବକ ସେମାନେ ଆସିବେ, କିନ୍ତୁ ଆଶ୍ୱସ୍ତ କରି ମୁଁ ସେମାନଙ୍କୁ ବାଟ କଢ଼ାଇବି। ଜଳସ୍ରୋତ ସମୀପ ଦେଇ ବିଚରଣ କରିବାକୁ ମୁଁ ସେମାନଙ୍କୁ ଦେବି। ଏକ ସୁଗମ ପଥ ଦେଇ ମୁଁ ସେମାନଙ୍କୁ କଢ଼ାଇ ଆଣିବି। ସେମାନେ ଝୁଣ୍ଟି ପଡ଼ିବେ ନାହିଁ, କାରଣ ମୁଁ ଅଟେ ଇସ୍ରାଏଲ ପିତା ଓ ଏଫ୍ରାଇମ ମୋର ପ୍ରଥମ ଜାତ ପୁତ୍ର। ଏହା ଈଶ୍ୱରଙ୍କ ବାକ୍ୟ।